ଜୀବନ ପଡ଼ିଛି ବନ୍ଧା। ମାନସିକ ବିକାରଗ୍ରସ୍ତ ବଢ଼ିଲା ଝିଅକୁ ଧରି ଅସହାୟ ବାପାଟିଏ ଗୁମୁରି କାନ୍ଦୁଛି। ଆହାପଦେ କହିବାକୁ କିଏ ଅଛି ନା ଅଛି କିଏ ଭରସା। ଆଖି ଭିଜେଇ ଦେଲା ଭଳି ଘଟଣା। ପାରାଦୀପ ଉପକଣ୍ଠ ବିଶ୍ୱାଳୀ ପଞ୍ଚାୟତର ପୀତାମ୍ବରପୁର ଗ୍ରାମରେ। ପୀତାମ୍ବରପୁର ଗ୍ରାମର ବଟକୃଷ୍ଣ ବିଶ୍ୱାଳ ଏବେ ଏକୁଟିଆ। ଆଗରୁ ଆଇସ୍ ଫ୍ୟାକ୍ଟ୍ରିରେ ଅପରେଟର ଭାବରେ କାମ କରୁଥିଲେ। ହୃଦଘାତରେ ପତ୍ନୀଙ୍କ ଦେହାନ୍ତ ପରେ ଚାରି ଝିଅଙ୍କୁ ପାଳିପୋଷି ମଣିଷ କଲେ। ତିନି ଝିଅଙ୍କୁ ବାହାଘର କରିବା ପରେ ମାନସିକ ବିକାରଗ୍ରସ୍ତ ସଭା ସାନ ଝିଅଟିକୁ ନେଇ ଯେନତେନ ଚଳିଯାଉଥିଲେ। ହେଲେ ହଠାତ୍ ବଟକୃଷ୍ଣ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବାରୁ ଚାକିରି ଛାଡ଼ି ଘରେ ରହିଲେ। ସାହି ପଡ଼ିଶା ଚିହ୍ନା ଜଣାଙ୍କଠାରୁ ଧାର କରଜ କରି କିଛିଦିନ ଔଷଧ ଖାଇବା ପରେ ଆର୍ଥିକ ଅନଟନ ଯୋଗୁଁ ସବୁଦିନ ଚିକିତ୍ସାରେ ରହିବା ସମ୍ଭବ ହେଲା ନାହିଁ। ତାଙ୍କର ତ ବାୟାଣୀ ଝିଅ ଗୋଟିଏ, ଆଉ ଝିଅ ତିନୋଟି ବିବାହ ଯାଇଛନ୍ତି। ବହୁତ ଅସୁବିଧା, ଘରେ କିଛି ନାହିଁ, ଜମିବାଡ଼ି ସେମିତି ନାହିଁ, ଆଉ ଚଳିବାକୁ ଅସୁବିଧା, ଆଉ ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବାକୁ ବି ଇଏ ନାହିଁ, ଘରର ବର୍ଷା ହେଉଛି ସବୁଆଡ଼େ ଢାଳୁଛି, ଏମିତି ଅସୁବିଧା ରହିଛନ୍ତି ଆଉ। ଡାକ୍ତର ଚିକିତ୍ସା ସେ କରୁଛନ୍ତି, ତାଙ୍କ ତ ପଇସା ନାହିଁ, ସେମିତି କେତେବେଳେ ଯାଉଛନ୍ତି କେତେବେଳେ ନାହିଁ, ଏଇ ଆଉ ଭାରି ଦୁଃଖରେ ରହିଛନ୍ତି। ପାରାଲେସ୍ ପଡ଼ିକିରି ପାରାଲେସ୍ ହେଇଛି, ଯାଇ ଚାକିରି ଖଣ୍ଡେ କମ୍ପାନୀରେ କରିଥିଲେ ସେ ଚଳୁଥିଲେ, ସିଏ ଆଉ ପାରାଲେସ୍ରେ ପଡ଼ିଗଲେ, ଆଉ ଚାକିରି ବାକି ନାହିଁ। ଆଉ ପାଗଳୀ ଝିଅଟା ଅଛି, ସେ ବହୁତ ଦୁଃଖରେ ଚଳୁଛନ୍ତି। ସିଏ ସେମିତି ଡାଙ୍ଗ ବାଙ୍କିରି ଗଣ୍ଡା ରୋଷେଇ କରି ବାପକୁ ଦେଉଛି, ବାପ ସେମିତି ଖାଉଛି। ଆଉ ତାର ଏଇ ଅନ୍ତର୍ଜାତୀୟ ଚାଉଳ 35 କିଲୋ ମିଳୁଛି, ଆଉ ଇଏ ଭତ୍ତା ସାନାପାର 500, ତାର 700, ବାୟାଣୀର 700। ଘର ଘାଟ ନାହିଁ, ଯେଉଁ ଘରେ ମଣିଷ ରହିବନି, ସାପ ବେଙ୍ଗ, ତା ତ ସ୍ତ୍ରୀ ନାହିଁ, ଆଉ ଘର କରିବ କିଏ, ଘର ଚଳେଇବ କିଏ। ସବୁକିଛି ପରେ ଗତବର୍ଷ ଫୋନି ବାତ୍ୟାରେ ଘର କାନ୍ଥ ଭୁଷୁରି ପଡ଼ିବା ଦୁଃଖ ଉପରେ ନଳିତା ବିଡ଼ା ସାଜିଛି। ଝିଅର ଦିବ୍ୟାଙ୍ଗ ଭତ୍ତା ଓ ବଟକୃଷ୍ଣଙ୍କ ବାର୍ଦ୍ଧକ୍ୟ ଭତ୍ତା ପରେ ସହାୟତା ମିଳୁଥିବା 35 କିଲୋ ଚାଉଳରେ ଚଳୁଛି ଘର। ସେତିକି ସମ୍ବଳକୁ ନେଇ କଷ୍ଟେମଷ୍ଟେ ଚାଲିଛି ବଟକୃଷ୍ଣଙ୍କ ତେଲ ଲୁଣର ସଂସାର। ଚାଳଘର ଛପର ନ ହେବାରୁ ଅସରାଏ ବର୍ଷାରେ ଘର ଭିତରେ ପଶୁଛି ବର୍ଷା ପାଣି। ନିଜେ ପକ୍ଷାଘାତ ରୋଗ କାରଣରୁ ପଞ୍ଚାୟତ ବା ବ୍ଲକ ସ୍ତରରେ ପହଞ୍ଚିପାରୁନାହାନ୍ତି ବଟକୃଷ୍ଣ। ପରିଣତ ବୟସରେ ଆଉ କିଛି ଲୋଡ଼ା ନାହିଁ ରହିବାକୁ, ଘର ଖଣ୍ଡିଏ ଆଉ ଝିଅଟିକୁ ଥଇଥାନ କରିବାକୁ ପ୍ରଶାସନ ନିକଟରେ ନିବେଦନ ସେ କରିଛନ୍ତି। ପାରିବାରିକ ସ୍ଥିତି ମୋର ଆଜ୍ଞା ବହୁତ ଖରାପ, ମୋର ଜମିବାଡ଼ି ସେମିତି କିଛି ନାହିଁ, ଚାଷବାସ ବି ନାହିଁ, ଆଉ ମୁଁ ଛୋଟ ବଡ଼କି ଚାକିରି ଖଣ୍ଡିଏ କରିଥିଲି, ଯାଇ କିଛି ପଇସା ପାଉଥିଲି ସେଥିରେ ଚଳୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ପାରାଲିସିସ୍ ରୋଗରେ ପଡ଼ିଗଲି। ଏ ରୋଗ ମୋର ହେଲାଣି ପ୍ରାୟ 16 ମାସ, ଏଇ 16 ମାସରେ କିଛି କମ୍ ପଇସା ବି ଖର୍ଚ୍ଚ ହେଇନି, ଇଏ ପଇସା ସବୁ ମୁଁ ଧାର ଉଧାର କରି ସବୁ ଆଣି ଚଳଉଛି, ଆଉ କିଏ କେମିତି ବନ୍ଧୁବାନ୍ଧବ ସାହାଯ୍ୟ କରୁଛନ୍ତି, ଚାଲିଛି। ଭତ୍ତା ଗଣ୍ଡିଏ ମିଳୁଛି, ଚାଉଳ ଗଣ୍ଡିଏ ମିଳୁଛି, ମୋର ଅନ୍ତଦେହରେ ଚାଉଳ ମିଳୁଛି 35 କିଲୋ, ଭତ୍ତା ପାଉଛି 500 ଟଙ୍କା, ପାଗଳି ପାଉଛି 700 ଟଙ୍କା, ତା'ର ଆଉ କିଛି ନାହିଁ। ଗୋଟିଏ ନିବେଦନ ହେଉଛି, ପ୍ରଥମ ମୋର ଘର ଖଣ୍ଡିଏ ଦରକାର, ମୋର ସେଇ ଘରଟା କେମିତି ହେବ, ଆଉ ପାଗଳି ସେ ଘରେ ରହିବ। ଅଟକୃଷ୍ଣ ବିଷୟରେ ସେ ତ ଅଭାବ ଲୋକ, ତାଙ୍କର ପୁଅପତି ନାହିଁ, ତେଣୁ ଝିଅଟିଏ ଯେଉଁ ସେଇଠି ମେଣ୍ଟାଲିଟି ଅଛି, ତେଣୁ ତାଙ୍କର ରୋଜଗାର କିଛି ନାହିଁ, ଯାହା ରୋଜଗାର ଯେମିତି କରି ତା'ର ଯେଉଁ ଅସୁସ୍ଥ ହେଇଗଲେ, ପାରାଲିସିସ୍ ହେଲା, ଘରେ ପଡ଼ିଲେ 3-4 ବର୍ଷ ହେଲାଣି, ତେଣୁ ଯାହା ଯେମିତି ପଇସା ଥିଲା ସବୁ ମେଡ଼ିକାଲ ଔଷଧ ଆଣି ଖାଇଛନ୍ତି, ସରିଯାଇଛି। ବର୍ତ୍ତମାନ ତାଙ୍କ ପାଖରେ କିଛି ନାହିଁ ନିଶ୍ଚୟ, ତାଙ୍କର ଘରଟିଏ ମଧ୍ୟ ନାହିଁ, ଚାଳ ଘରେ ବୁଢ଼ା ପଡ଼ିଯାଇଛନ୍ତି, ତେଣୁକରି ତାଙ୍କ ଘର ଖଣ୍ଡେ ସରକାର ତରଫରୁ ଦିଆହେଲେ ସୁବିଧା ହେବ, ଏବଂ ସେ ବହୁତ ଅସୁବିଧାରେ ଅଛନ୍ତି, ଔଷଧଟି ଖାଇବ ତାଙ୍କର ପଇସା ନାହିଁ, ଯଦି ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦେବ ତାହେଲେ ସେ ଉପକୃତ ହେବ। ଭଲ ଗରିବ ଲୋକ, ତାଙ୍କ ମନ ଟିକେ ଜିଜ୍ଞାସା ଆସ, ଲାଷ୍ଟ ଅବସ୍ଥାରେ ସେଠି ପକ୍କା ଘରେ ଶୋଇକରି ତାଙ୍କ ଶେଷ ନିଶ୍ୱାସ ତା କରି ତାଙ୍କର ଇଚ୍ଛାଟାରେ ସେ ଆସିଆ ଆଉ। ସରକାରଙ୍କ ମାଳମାଳ ଯୋଜନା ପୀତାମ୍ବରପୁର ଗ୍ରାମର ବଟକୃଷ୍ଣଙ୍କ ପାଇଁ ସତେ ଯେମିତି 7 ସପନ। ନିରୁପାୟ ଅସହାୟ ବଟକୃଷ୍ଣଙ୍କୁ କେବେ ମିଳିପାରିବ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବବ୍ରୁ ବାହାନ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।